ଭଗବାନ କହିନାହାନ୍ତି 100 ଥର ମନ୍ଦିର ଯାସ, 1000 ଦୀପଦାନ କର, ଲକ୍ଷେ ହରିନାମ ଜପ, କି କୋଟିଏ ଲୋକଙ୍କୁ ପ୍ରସାଦ ବଣ୍ଟନ କର, କିନ୍ତୁ ନିଜ ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼। ସାୟଦ ମୋତେ ଲାଗୁଛି ଭଗବାନ ଏଇଆ ହିଁ କହିଛନ୍ତି। ଗୋଟେ କଥା ମନେ ରଖ, ଯେତେ ମନ୍ଦିର ଯାଅ, ଯେତେ ପ୍ରସାଦ ବଣ୍ଟନ କର, କିଛି ମୂଲ୍ୟ ନାହିଁ ଯଦି ତମ ବାପା ମାଙ୍କ ଆଖିରୁ ବୁନ୍ଦାଏ ଲୁହ ଝରିଛି, ଜାଣିଲ ନା? ସେଥିପାଇଁ ବାପା ମାଙ୍କୁ ନା ସବୁବେଳେ ଖୁସି କରିବାକୁ ଚେଷ୍ଟା କର। ଦେଖିବ ତମ ଜୀବନରେ କେତେ ଖୁସି ଭରି ଆସିବ। ନା ବାପା ମାଙ୍କ ଆଖିରୁ ଯଦି ଲୁହ ଝରୁଛି ନା, ତମେ ଯେତେ ମନ୍ଦିରରେ ଦୀପଦାନ କର, ଯେତେ ଲୋକଙ୍କୁ ଖାଇବାକୁ ଦିଅ, କିଛି ମୂଲ୍ୟ ମିଳିବନି, ସବୁ ମୂଲ୍ୟହୀନ, ବୁଝିଲ ନା?